जय जगन्नाथ फ्रेंड्स आपण मानू आम चैनल को स्वागत। आज आम मेष राशि ठार आरंभ कर मीन राशि पर्यंत आम राशिचक्र बार गोटी राशि संपूर्ण राशिफल विषय जानवा। यह पूर्व सर्वप्रथमे पंचांग विषय जाने आज अगस्त 4 तारीख बुधवार 2021 मसीहा श्रावण मास शुक्ल पक्ष कर्कट 20 दिन मृगशिरा नक्षत्र वृषचंद्र निशांत 60 दंड अहोरात्र। फ्रेंड्स जमीक आपण मैंने जानते कि आम राशिचक्र 12 गोटी राशि रही 12 गोटी राशि भाग्य आज कौन सब दर्शाऊँगी और आज दिन आपण किपर सब्यस्त होने भिडियो जाना जाना मेष राशि ठार मीन राशि पर्यंत व्यक्तिशेष दिन आज किपर सब्यस्त हो। प्रथमे जानिबा मेष राशि व्यक्ति विशेषक आज दिन की किपर रजि आपणकर बंधु मिलन अर्थ एवं उच्च सम्मान प्राप्त होगा जाऊँगी। आशा करूवा कार्यूर मध्य आज आपण को सफलता ही सफलता प्राप्ति हेबो। आनुषंगिक सुविधा सुजोग पाई सांगठनिक कार्य को आज आपण त्वरान्वित करेंगे। पिला कथा को नहीं मानसिक स्थिति विपन्न हेबो। बंधु मित्र एवं सहकर्मी मानक द्वारा मध्य लाभवान सब्यस्त हेबे। कला संगीत साहित्य प्रति मध्य रुचि बुद्धि पाइब। छात्र छात्री माने मध्य जनकल्याण कार्य इच्छा अनुसार संपन्न करिबे। आज आपण प्रतिकार रही आज पक्षी मानक किसी खाद्य खावाक दिंतु। यह करवा द्वारा आपणकर दिन आहुरी शुभ और उज्जवलमय सब्यस्त हो। आसतु जाणवा वृष राशि व्यक्ति विशेषक आज दिन की किपर रजि विभिन्न प्रकार झमेला भितर दे पड़ संपूर्ण भाव आज आप शांति सतोष पाई ना निर्दिष्ट दिगरु अर्थ और सम्मान पाइबारे आज किसी असुविधा आपणकर कचेरी मामला क्षेत्र में आशाजनक फल पाइबे। स्वास्थ्य समस्या नहीं भाराक्रांत मनरे होइपारंती। विद्यार्थी विषय में जदि कहबा तो विद्यार्थी मैंने विद्या अध्ययन क्षेत्र में आज सुनाम अर्जन करिवे एवं परीक्षा रे मध्य उच्च श्रेणी आपणकु प्राप्त हेबो। क्रीडा प्रतिद्वंदिता और प्रतियोगितामूलक परीक्षा और साक्षात्कार आज आप कृतकार्य हेबे। सहकर्मी समर्थन आज आपण को प्राप्त हेबो। आज प्रतिकार स्वरूप ग्रामदेवादेवी दर्शन करंतु। देखिबे आपणकर दिन शुभ और मंगलदायक सब्यस्त हो। आसतु जाणने मिथुन राशि व्यक्ति विशेषक आज दिन की किपर सब्यस्त हो। आज आपणकर कौन सी कार्य मन लगे ना सदा बेले आपण झगड़ा करने को चाह बसी लोकटीर सामना करने चिंतित हे। पारिवारिक शांति सहित संतानों गौरव गौरवान्वित हो पारती। निजर सुख सुविधा को मध्य आज प्राधान्य दे समालोचित हो पारती। आज आपणकर स्वास्थ्य स्थिति भल रहासह आज आपणकर समाज में मान प्रतिष्ठाता वृद्धि पाइब। बंधु और मित्र मानकर सहयोग पाई आज आगक बढ़ी जिबे। आज प्रतिकार स्वरूप गुरुजन मानू प्रणाम करूँ। देखिबे आज दिन आपणकर शुभ और उज्जवलमय सब्यस्त हो। आसतु जाणने कर्कट राशि व्यक्ति विशेषक आज दिन की किपर सब्यस्त हो। आज कर्म क्षेत्र में सामयिक व्यतिक्रम लग रही जो भी कार्यटी आज आप हाथ को ने आपणकर चुटकी पूरण हो। मिथ्या अभियोग सकाशे अंपर आज विरक्त होते। उपरस्थ पदस्थ व्यक्ति सहायतार सरकारी क्षेत्र आज आपण को टंका प्राप्ति हो। साहित्य कला क्रीड़ा एवं चलचित्र जनित क्षेत्र में आज आप प्रसन्नित हे। जगह जमी गृह वाहन आदि क्रय करें। स्वास्थ्य में सुधार आसी जीव। अचानक भाव आज आप दूर जापारती। कार्य क्षेत्र में जश एवं सम्मान बढ़ी जीव। निज परिश्रम सफलता प्राप्त करेंगे। आज चंदन टीपा मथारे धारण करूँ। देखिए आपणकर दिन शुभ और मंगलदायक सब्यस्त हो। आसतु जाणने सिंह राशि व्यक्ति विशेषक आज दिन की किपर सब्यस्त हो। बहुदिन समस्या आज आपणकर समाधान होल कथा कहले बंधु आपण भूल बुझे। आपणकर सेवा और साहय को लाभ कर रोगी पड़ोशी किंबा सहजेत्री आज बहुत खुशी हो।
ବାଧାପ୍ରାପ୍ତ ପରିବହନରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ଏବଂ ସମସ୍ୟାର ସମାଧାନରୁ ଖୁସିରେ ରହିବେ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଲେ ଯଶକୀର୍ତ୍ତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେକୌଣସି ପ୍ରତିଯୋଗିତାକୁ ସ୍ୱୀକାର କରିବାକୁ ଆଜି ଆପଣ ପ୍ରସ୍ତୁତ ରହିବେ। ବ୍ୟବସାୟ କାରବାର ମଧ୍ୟ ଆଜି ଆପଣଙ୍କର ଖୁବ୍ ଭଲରେ ଚାଲିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସକ୍ଷମ ହୋଇଯିବେ। ଆଜି ପାରାକୁ ଖୁଦଦାନା ଖାଇବାକୁ ଦିଅନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମିଠା କଥା କହି ବନ୍ଧୁମାନଙ୍କୁ ଆଜି ଆପଣ ଆପଣାର କରିବେ। ଅନ୍ୟମାନଙ୍କର ମତକୁ ଅଗ୍ରାଧିକାର ଦେଇ କାର୍ଯ୍ୟ କଲେ ଅପେକ୍ଷାକୃତ ସଫଳତା ମଧ୍ୟ ପ୍ରାପ୍ତି ହେବ। ପୁରାତନ ରୋଗ ଋଣ ଏବଂ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତତା ରହିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ପରିବାରରେ ମନମାଳିନ୍ୟ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀ ଏବଂ ସହକର୍ମୀମାନେ ମଧ୍ୟ କର୍ମକ୍ଷେତ୍ରରେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଆଜି ଆପଣ ଖୁସି ହୋଇଯିବେ। ବୁଦ୍ଧିମତା କାରଣରୁ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଆଜି ଆପଣଙ୍କ ପାଇଁ ଟଳିଯିବ। ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ଲାଭ, ବାସସ୍ଥାନ ବା ଯାନବାହନର ନବୀକରଣ ମଧ୍ୟ ଆଜି କରିପାରନ୍ତି। ଧର୍ମକର୍ମ କ୍ଷେତ୍ର ପ୍ରତି ମଧ୍ୟ ଆଜି ଆପଣ ମନ ବଳାଇବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟ ଦ୍ୱାରା ଆଜି ଆପଣ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସନ୍ଧାନ କଲେ ଅସୁବିଧାର ସାମ୍ନା କରିବେ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମାଜିକ ଭାବରେ ବିବ୍ରତ ହୋଇପାରନ୍ତି। ସାମରିକ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ, ଯାହାକି ଆପଣଙ୍କ କାର୍ଯ୍ୟକୁ ଆସିବ। ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସନ୍ତୋଷ ମଧ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସମ୍ପର୍କୀୟ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ପ୍ରାପ୍ତି ହେବ। ଆର୍ଥିକ ଦିଗରୁ ଲାଭ ନହେଲେ ମଧ୍ୟ ବ୍ୟୟ କମ୍ ହେବ। ପୁରୁଣା ନିବେଶ ମଧ୍ୟ ଆଜି ଆପଣଙ୍କୁ ଲାଭ ଦେବ। ଦାମ୍ପତ୍ୟ ସୁଖରେ ବି ମଧୁରତା ଦେଖାଦେବ। ଅଧିକ ଘନିଷ୍ଠତା ମଧ୍ୟ ଦାମ୍ପତ୍ୟ ଜୀବନରେ ଦେଖିବାକୁ ଯିବ। ବ୍ୟବସାୟ ବାଣିଜ୍ୟ କାରବାର ପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହୋଇପାରିବ। ଭାବନୀତି ମଧ୍ୟ ଆଜି ଆପଣଙ୍କର କ୍ଷୁଣ୍ଣ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅନୁରାଧା ନକ୍ଷତ୍ର ଆଗାମୀ ସମୟର କାର୍ଯ୍ୟ ସକାଶେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ଆପଣଙ୍କ ପାଇଁ ସମସ୍ୟାକୁ ବଢ଼ାଇପାରେ। କର୍ମକ୍ଷେତ୍ର କିମ୍ବା ଯାତ୍ରା ସମୟରେ ଅନ୍ୟମନସ୍କତାରୁ କେତେକ ଭୁଲ ମଧ୍ୟ ଆଜି ଆପଣ କରିପାରନ୍ତି। ଜମିଜମା ସମ୍ବନ୍ଧୀୟ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେବାର ମଧ୍ୟ ସୂଚନା ରହିଛି। ସରକାରୀ ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଗୁରୁଜନ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧି ପାଇବ। ପରିବାରରେ ଯେତେ ସବୁ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ନାନା ପ୍ରକାରର ସୁବିଧା ସୁଯୋଗ ପ୍ରାପ୍ତ ହେବ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହୋଇ ହସଖୁସିରେ ଆଜିର ସମୟକୁ ବିତାଇବେ। ଆୟ ଉପାର୍ଜନ ପ୍ରତି ମଧ୍ୟ ସଙ୍କଟ ସୃଷ୍ଟି ହେବ ନାହିଁ। ଆନୁଷ୍ଠାନିକ କାର୍ଯ୍ୟ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ଆଜି ଆପଣ ନିର୍ଭର କରିବେ। ନୂତନ କାର୍ଯ୍ୟ ଆରମ୍ଭ କରି ବିଳମ୍ବ ଆଜି ଆପଣଙ୍କ କାର୍ଯ୍ୟରେ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଅଧିକାଂଶ ସମୟ ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାର୍ଯ୍ୟ ଆପଣଙ୍କର ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ମାନସିକ ଅସୁସ୍ଥତାର ଅନ୍ୟ ଏକ କାରଣ ହୋଇପାରେ। ପୂର୍ବଷାଢ଼ା ନକ୍ଷତ୍ରରେ କର୍ମକ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଲୋଚନା ସ୍ଥଳରେ ଅପମାନଜନକ ସ୍ଥିତିରୁ ମଧ୍ୟ ଆଜି ଆପଣ ସହସା ରକ୍ଷା ପାଇଯିବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ମଧ୍ୟ ଲାଭ ପ୍ରାପ୍ତି ହେବ। ଅଚାନକ ଧନପ୍ରାପ୍ତି, ଜମି ଏବଂ ଉଚ୍ଚସ୍ତରୀୟ ବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ ମଧ୍ୟ କୌଣସି ଅସୁବିଧା ଆଜି ହେବ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମପତ୍ରରେ ଆଜି ସଫଳ ହେବେ। ଅନେକ ପ୍ରକାରର କାର୍ଯ୍ୟରେ ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ଆଜି ଆଦାୟ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଆକସ୍ମିକ ଭାବେ ଆଜି ଆପଣ ଭ୍ରମଣ ସୁଯୋଗ ଲାଭ କରିବେ ଏବଂ ଅଧିକାଂଶ ସମୟ ଆଳପ ଆଲୋଚନାରେ କଟେଇବେ। ଧନିଷ୍ଠା ନକ୍ଷତ୍ରର ବ୍ୟବସାୟିକ କ୍ଷେତ୍ର ମଧ୍ୟମ ପ୍ରକାରର ରହିବ। ସହନଶୀଳତା ଗୁଣ ପାଇଁ ଆଜି ସାମାଜିକ ସ୍ତରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ମିଷ୍ଠାନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ଉଚ୍ଚ ସମ୍ମାନ ପାଇଁ ମଧ୍ୟ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ମଧ୍ୟ ଆଜି ପ୍ରଶଂସିତ ହେବେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ହୋଇଯିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଜି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ମୌଜ ମଜଲିସରେ ଆଜି ବ୍ୟସ୍ତ ରହିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ମଧ୍ୟ ଆଜି ବିଳମ୍ବ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଧାର କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷାର ସଫଳତା ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟଟି ଆଜି ଆପଣଙ୍କର ହଠାତ୍ ହୋଇଯିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନିଚମନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ପ୍ରଭାବିତ ହେବେ ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ବସ୍ତ୍ର ଆଭୂଷଣ ଗ୍ରହଣ ମଧ୍ୟ ଆଜି କ୍ରୟପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାନର ଫଳ ପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରି ଆଜି ଆପଣ ଶାନ୍ତି ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିଯିବ। ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ଧାନ ଦୌଡ଼ ଅଧିକ ହେଲେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। କଳା ସାହିତ୍ୟ ତଥା ସାମାଜିକତା କ୍ଷେତ୍ରରେ ମଧ୍ୟ ଆଶା ଆପଣଙ୍କର ପୂରଣ ହୋଇଯିବ। ଉତ୍ତର ଭାଦ୍ରବ ସକାଶେ ଈଶ୍ୱରପରାୟଣ ବିରୋଧୀ କକ୍ଷ ଓ ସକ୍ରିୟ ହୋଇପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ମଧ୍ୟ ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ଲାଭ କରିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଯୁକ୍ତିତର୍କ କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆଜି ଆପଣ ଉତ୍ସାହ ହେବେ, କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ, ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଏବଂ ବନ୍ଧୁଙ୍କର ସମାଗମ ମଧ୍ୟ ହେବ। ମାଲି ମକଦ୍ଦମାରେ ନିଜର ପକ୍ଷ ସପକ୍ଷ ରହିବ। ବ୍ୟବସାୟର ପ୍ରସାର ପ୍ରଚାର କରି ବଢ଼େଇବାକୁ ମଧ୍ୟ ଆଜି ଆପଣ ମନ ବଳାଇବେ। ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି, ସାମାଜିକ ସ୍ଥିତି, ମାନସିକ ସମ୍ମାନ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୌଣସି ଅଚିହ୍ନା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଲାଲି ରଙ୍ଗର ଗାଈକୁ ପେଟ ପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।